କିଏ? ୟାଙ୍କ ଅଙ୍ଗନବାଡ଼ି ହେଲ୍ପର, ତାଙ୍କର ଆଉ ବୟସ ସିନା, ସେ ବାହା ହେବେ କହୁଛି ନା, ସେ ବାହା ହେବେ, ଆମ କାଠିମା ବାହା ହେବେ। ବାହା ହେବେ। ତମେ ଯିବ ସବୁ ବରଯାତ୍ରୀ। ଝିଅ ସକାଳୁ ସକାଳୁ ଝିଅ ତାର ନିଜେ ନିଜେ ବ୍ରସ୍ କରିଦେଇଛି। ଟ୍ୟୁସନ୍ ଯିବ ବୋଲି ନିଜେ ନିଜେ ବ୍ରସ୍ କରିଦେଇଛି। ଆଉ ଏବେ ଛତୁଆ ଟିକେ ଖାଇବ, ଖାଇକିରି ତାର ଟ୍ୟୁସନ୍ ଯିବ। ଗୁନୁ, ତମେ ଟ୍ୟୁସନ୍ କୋଉଠିକି ଯିବ? ଅଙ୍ଗନବାଡ଼ି ଛୁଟି। ହେଁ? ଆଜି ବ୍ଲଗଟା ମୋ ମାମା ଆଜି breakfast Sunday. ରୁ ହଁ। start କରୁଛି। ଆଜି ସଣ୍ଡେ ଆଉ ଆଜି ବନ୍ଦ ଅଙ୍ଗନବାଡ଼ି ତ, ଆଜି ଛୁଟି। ଆଜି ଖାଲି ଟ୍ୟୁସନ୍ ଯିବ, ଟ୍ୟୁସନ୍ ଯାଇକି ଆସିବ। ଆଉ ଆମେ ତ ଡ୍ୟୁଟି ପଳେଇବୁ। ଆଉ ଛତୁ ନା ଛତୁଆ ବିସ୍କୁଟ ସବୁ ଗୋଳା ହେଉଛି, ମାମା ଖାଇବେ। ଏଇ 2ଟା ବିସ୍କୁଟ କି ସିନା ପକେଇକି ଛତୁଆରେ ଗୋଳେଇକି ଖୁଆଇଲେ ଖାଇବ, ସେ ସେମିତି ନୁହେଁ। ତାର ଟିକେ ଅଲଗା, ଛତୁଆଟା ଖାଇବ, ଏଇଟା ଚୋବେଇ ଚୋବେଇ ଖାଇବ। ଟିକେ ଆସିକି ଦେଖିବ ତ ସାଙ୍ଗମାନେ, ବର୍ତ୍ତମାନ ମୁଁ କିଛି ବି ମୁହଁ ଲଗେଇନି, ମୁଣ୍ଡ ବି ଗୁନୁ, ତମେ କହିଦିଅ ଜୟ ଜଗନ୍ନାଥ। ଲାଟିନ୍ ଟିକେ ପଳେଇ ଗୁନୁ, ମୁଣ୍ଡଟା ଆଜି ପୋତା ଗୁନୁ, ହେଇନି। କହିଦିଅ ଜୟ ଜଗନ୍ନାଥ। ଆଉ ମାମାର ବି ଟାଇମ୍ ହେଲାଣି। ମହାପ୍ରଭୁ ସାରା ସଂସାରକୁ ଭଲ ରଖିଥାନ୍ତୁ। ତାକୁ ଖୁଆଇବ ବୋଲି ଟିକେ ପଳେଇ ଆସିଲି। ଆଉ ମହାପ୍ରଭୁଙ୍କ ବିନା ଆମେ କିଛି ନୁହଁ। ତମେ ଯିବ ନା କଣ ନା ଡ୍ୟୁଟି? ହଁ, ଆମେ ତ କାମକୁ ପଳେଇବୁ। ଆଉ ସଂସାର ବନ୍ଧନରେ ତ ମହାପ୍ରଭୁ ବାନ୍ଧିଛନ୍ତି। ଆଉ ମହାପ୍ରଭୁଙ୍କୁ ବି ଟିକେ କ୍ଷୀରରେ ସମୟ ଖାଇବାକୁ ଜମା ଦେଇପାରୁନି। ବି ପସନ୍ଦ କରିବନି ଛତୁଆ। ମହାପ୍ରଭୁ ସବୁବେଳେ ଏହାର ପାଣି ଦରକାର। ମହାପ୍ରଭୁଙ୍କୁ ସମୟ ଦେବା ପାଇଁ ବି ମୁଁ ମହାପ୍ରଭୁଙ୍କୁ କ'ଣ କହିବା, ସବୁ ମହାପ୍ରଭୁଙ୍କ ଇଚ୍ଛାରେ ମୋତେ ସଂସାର ବନ୍ଧନ ତ ବାନ୍ଧି ଦେଇଛନ୍ତି। ଆଉ ହଁ, ଦେବି ଦେବି ଦେବି, ଖା। ତାଙ୍କୁ ବି ଟିକେ ସମୟ ମୁଁ ଦେଇପାରୁନି। ବତୁରି ଗଲାଣି, ଜଲ୍ଦି ଖା। ବତୁରିଲା ପରେ ତାର ଆଇନ ମାଣି ବାହାରିବ ନେ। ଦେଖିପାରୁଥିବେ, ମାମା ତାଙ୍କର ଖାଉଛନ୍ତି। ଚକା ଚକା ପକେଇବ, ଝିଅ ପିଲା ଯେମିତି ସଣ୍ଠଣା ସେଇଭଳିଆ ଖାଉଛନ୍ତି। ଟିକେ ହବ। କିନ୍ତୁ ଟିକେ ଦୁଷ୍ଟ ହଉଛି। ଜଲ୍ଦି ସିଏ ଜଲ୍ଦି ଜଲ୍ଦି, ଗେବଲା ମାରିଥିବ ଏଇନେ 3 ବର୍ଷ। ଗେବୁଲା ମାରିବ 3 ବର୍ଷ ପର୍ଯ୍ୟନ୍ତ। ଖାଇବ କେତେବେଳେ? ସେ ଟାଇମ୍ ଆସିକି କେତେଟା? 4 ବର୍ଷ ପରେ ସିଏ ଖାଇବ। ଟାଇମ୍ ଆସିକି ହେଲାଣି 6ଟା 41, 7ଟା ପର୍ଯ୍ୟନ୍ତ ବି ଖାଇବନି। 6ଟା 7:30 41 ହେଲାଣି, କିନ୍ତୁ 7ଟା ବେଳେ ଟ୍ୟୁସନ୍। କିନ୍ତୁ ଆଉ ସିଏ ସେ ଏତେ 9ଟାରେ ଲେଟ୍ ପଳେଇ କରୁଛି। ଆସିବ, କେତେ ସମୟ? ଏତେ ଲେଟ୍ କରୁଛି। ଶୁଖିକି କାଠ। ଶୁଖି କାଠ ହେଇଗଲାଣି ସେ ଛତୁଆ। ଏପର୍ଯ୍ୟନ୍ତ ସେ ଢୋକି ନେଇ ପରା। ଏପର୍ଯ୍ୟନ୍ତ ବି ସେ ଢୋକିନି। ମା, ସରିଲା, ପାଣି ଢାଳିଦେବି, ନହେଲେ ଏକଦମ ଶୁଆଇକି ସବୁ ପିଆଇଦେବି। ସବୁବେଳେ ତୋର ସେଇ ଡ୍ରାମା ସକାଳୁ ସକାଳୁ। ଚା କିଏ ମୋହ ପିଇବ? ମାୟା ମନା ସଂସାର କର। ଭିତରେ ଛତୁ ରହି ଚା ପିଇବ? ଆମେ ଆରେ ଚା ଆସିଲାଣି, ଚା ମହାପ୍ରଭୁଙ୍କ ଛତୁଆ ଆଶୀର୍ବାଦରୁ ମହାପ୍ରଭୁ ସବୁ ତ କରୁଛନ୍ତି, କରି କରାଉଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ। ସବୁ କରୁଛି, ଖାଇବାକୁ ଦେଉଛି, ପିନ୍ଧିବାକୁ ଦଉଛି, ପିନ୍ଧିବାକୁ ଦଉଛି, ଖାଇବାକୁ ଦଉଛନ୍ତି, ପିନ୍ଧିବାକୁ ଗୀତ ଭିତରେ କିଛି ଦଉଛନ୍ତି। ନା କିଛି ଗୋଟେ ଇଏ ସବୁ ଥାଏ। କିଛି ମହାପ୍ରଭୁ ଦଉଛନ୍ତି। ମହାପ୍ରଭୁଙ୍କ ବିନା ଆମେ କିଛି ନୁହଁ। ମୁଁ ଯାହା ବି କରେ, ଯେତେବେଳେ ବି ଯାହା କିଛି କରେ, ଆଗେ ମହାପ୍ରଭୁଙ୍କୁ ଜଣେଇକି କରେ। ନାଇଁ ନାଇଁ। କାରଣ ନାଇଁ, କର। ସଇଲା ସଇଲା। ଯେମିତି ହନୁମାନ ତାଙ୍କର ଗୋଟେ ଅତି ଭକ୍ତ, ଦେଖ ଦେଖ ବଡ଼ ସାଙ୍ଗମାନେ, ମୋ ଭକ୍ତ ଝିଅ ଥିଲେ। କେମିତି ଖାଇସାରିଲାଣି। ଯେମିତି ଛାତି ଖାଇକି ଚିରି ମତେ କଥା ଦଉଥିଲେ, କହ। ଏଠି ଛାତି ବତୁରି ଚିରି ଯାଉଛି। ଦେଲେ, ଫୁଲିଗଲାଣି ସେଇଠୁ ଚୁଡ଼ାଟା। ମହାପ୍ରଭୁ ବାହାରିଲେ। ସେଇଭଳିଆ ତ ଆମେ ହେଇପାରିବାନି, କିନ୍ତୁ ଏତିକି ହେ ହେ। ସେଟା ତ ଶୁଭୁଛି ନା? ମହାପ୍ରଭୁ ନିଜେ ଜାଣନ୍ତି। କ'ଣ ଖାଇଲା ବେଳକୁ ତୁ ହାଇ ମାରୁଛୁ କହିଲୁ? ଇଏ କ'ଣ, ଏଇ କି ଷ୍ଟାଇଲରେ ତୋର କ'ଣ ରେ ଇଏ ଏମିତି? ଇଏ ଗୋଟେ ଏମିତି ଗୋଟେ ଛୁଆ। ଏମିତି ତାର କଣ ହଉଛି ମାନେ କିରେ? ଜନ୍ମରୁ ଆଜି ପର୍ଯ୍ୟନ୍ତ କେବେ ହାଇ ନାହିଁ। ଏତେ ଥଣ୍ଡା ଜ୍ୱର ତାର, ସବୁବେଳେ ଥଣ୍ଡା ପ୍ରୋବ୍ଲେମ୍। ତା ନାକରୁ କେବେ ବି ସିଙ୍ଗାଣି ବୋହିବନି କି ପାଣି ବି ତା ନାକରୁ ବାହାରେନି। ଆଖିରୁ ବି ଜଣେ ଜଣେ ଛୁଆ ଅଛନ୍ତି, ଥଣ୍ଡା ଧରିଲେ ଯେଉଁ ତାଙ୍କର ନେଞ୍ଜେରା ହେଇଯାଏ, ତାର ନେଞ୍ଜେରା ନାହିଁ। କି ଏଇଗୁଡ଼ା ଯେଉଁ ସବୁ ଆଲୁ ସାଲୁ ହେଇଯାଏ, ତାର କୌଣସି ମାନେ ସେସବୁ ଇଏ କିଛି ନାହିଁ ତାର। ଏତେ ମାନେ ମାନେ ପୁରା ଫ୍ରେଶ୍ ତାର। ଯେତେବେଳେ ବି ସେ ମୁହଁଟା ଦେଖିବ, ସବୁବେଳେ ଏଇଭଳିଆ ମୁହଁଟା। ଯାହା ହଉ, ମା ଝିଅର ବନ୍ଧନ ସେମିତି ଥାଉ, ଭଲ ପାଇବା ସେମିତି ଥାଉ। ମହାପ୍ରଭୁ, ମୁଁ ଏତିକି ମହାପ୍ରଭୁଙ୍କ କତିରେ ଛୁଆ ପ୍ରାର୍ଥନା ଅଛନ୍ତି କରୁଛି। କଚରା ମଚରା, ତାର ଆଉ ସେସବୁ ନୁହେଁ। ତୁମେ ମାନେ ସମସ୍ତେ ତାର ସେସବୁ ଖୁସିରେ ରୁହ। ଯିବନି। କିଏ ଟିକେ ପପି ଦେଇଦେଲେ ସେ ଖାଲି ଗାଲଟାକୁ ଏମିତି ପୋଛୁଥିବ, ଏମିତି ପାଟିଟାକୁ ପୋଛୁଥିବ। ତାକୁ ସେଇଟା ଜମା ପସନ୍ଦ ନୁହେଁ। ଛେପ ମେପ ଲାଗିଯାଉଛି ନା, ସେ ସବୁ ଖାଲି ଚିଡ଼ିବ। ଆମେ ବାପା ମା ହେଇକି ତାକୁ ଟିକେ ଗେଲ କରିଦେଉଛୁ, ଆମର ଟିକେ ଛେପ ଟିକେ ତା ଗାଲରେ ଲାଗିଯାଉଛି, ସେ ବି ପୋଛି ଦେଉଛି। ଆଉ ଅଲଗା ଲୋକଙ୍କୁ ବା ଆମେ କ'ଣ କହିବୁ? ସେମାନଙ୍କର ବି ଅଲଗା ଅଲଗା କୋଶ୍ଚିନ୍ ଆସିବ ନା। ଆମ ନିଜ ଛୁଆ କି ନାହିଁ? ଗୁନୁ, ଜଲ୍ଦି ଜଲ୍ଦି ଖାଇଦିଅ, ଶୁଖିଯିବ। ଏ କେତେ କେତେ ବର୍ଷ ଯିବ ତା ପାଇଁ? 2 ଚାମଚ ଶୁଖିଯିବ। ମାତ୍ର ସେ ଛତୁଆ ଖାଉଛି। ଶୁଖିଯିବ, ଖାଇଦିଅ, ଖାଇଦିଅ, ଖାଇଦିଅ। ଟ୍ୟୁସନ୍ କେତେବେଳେ ଯିବି ମୁଁ ପୁଣି? ଖାଇଦିଅ। ପୁଣି ତମ ଆମେ ପାଇଁ ଯେତେବେଳେ କଣ ଛୋଟ ତିଆରି ଥିଲୁ, କରିବି, ତମେ ଆମେ ଖାଇକି ଯେତେବେଳେ duty ଛୋଟ ଯିବ। ଥିଲୁ। ଆମେ ବି ସେମିତି ପୋଡ଼ ପିଠା ଖାଉଥିଲୁ। ତାପରେ ଆଗରୁ ଠାକୁର ପୂଜା। ଆଗରୁ ପୋଡ଼ ସବୁ ପିଠା ଦିଅନ୍ତି। ହାଁ? ଏବେ ସିନା ହେଇଗଲାଣି ଛତୁଆ, ଆଗରୁ ପୋଡ଼ ପିଠା ଟିକେ ହଉଥିଲା। ପୋଡ଼ ହଁ, ଟିକେ ଟିକେ ବାଟି ଦିଅନ୍ତି ଶିଳରେ, ତାକୁ ପୋଡ଼ି ଦିଅନ୍ତି ଶିଳରେ ଗୋଟେ ବାଟି ପତ୍ରରେ। ଦିଅନ୍ତି ଦିଅନ୍ତି। ସେ ସମୟ ତ ଏଇ, କୁଆଡ଼େ ଦେଖୁନୁ ଖାଉ ଚାଲିଗଲାଣି। ଶୋଇଲାଣି, କି ଅଦ୍ଭୁତ ଛୁଆ। ଆଉ ସେ ସମୟ ନାହିଁ। ମୋବାଇଲ ପଡ଼ିଲାଣି। ବର୍ତ୍ତମାନ ତ ସବୁ ଡିଜିଟାଲ ଯୁଗ ହେଇଗଲା। ଆଉ ଏଇନାକେ ସବୁ ସିଲାକ୍ସ ଟେକ୍ନୋଲୋଜିଆ। ଟେକ୍ନୋଲୋଜିଆ ସବୁ। ଟେକ୍ନୋଲୋଜିଆ। ସବୁ ସିଲାକ୍ସ କେତେ କ'ଣ ବାହାରୁଛି, କିନ୍ତୁ ଯେତେ ବାହାରୁଛି ସେତେ ମରୁଛନ୍ତି ଲୋକ ବେମାର ହେଇକି। ମାନେ ଗୋଟେ କଥା ତମେ ପଛ ନିଜେ କଥା ଭାବ। ଭୁଲନ୍ତୁନି, କେବେ ବି ପଛ କଥା ଭୁଲନ୍ତୁନି। ଗୋଟେ କଥା ନିଜେ ଭାବ, ଏଇ ଯୋଉ ଆମ ମାମା ଯେତେବେଳେ ଜନ୍ମ ହେଲା, ସେତେବେଳେ ଯୋଉ କ୍ଷୀରଟା ପାଇଲାନି, ମା କ୍ଷୀରଟା ସେ ଖାଇବାକୁ ପାଇଲାନି, ଆମେ ସେ ବହୁତ ବହୁତ ଦିନ କାନ୍ଦିଲା ନା। ଆମେ ଭାବିଲୁ କି କାହିଁ କାନ୍ଦୁଛି? ଆମେ କିଛି କାରଣ ବି ଜାଣିପାରିଲୁନି। କିଛି ତ ଛୁଆର ହେଇନି, କାହିଁ କାନ୍ଦୁଛି? ବୋଧେ ତା ପେଟ ମେଟ ଟାଣୁଛି ନା କ'ଣ। ଡକ୍ଟର ପାଖକୁ ଗଲା ବେଳକୁ ସିଏ ଆମକୁ କହିଲେ ଯେ ଆମ ପ୍ରୋବ୍ଲେମର ସଲ୍ୟୁସନଟା ଆମକୁ ସେ କହିଦେଲେ ଯେ ୟା ପେଟ ପୁରୁନି ବୋଲି ଇଏ କାନ୍ଦୁଛି। କିନ୍ତୁ କ୍ଷୀର ଖାଇପାରୁନଥିଲା ବୋଲି ଆମେ ଜାଣିନଥିଲୁ। ସିଏ ପୁଣି ଏତେ ଏତେ ବଡ଼ ବଡ଼ ଡବା ଦେଉଥିଲେ, 500 ଟଙ୍କା ନା କ'ଣ ନା 499 କ'ଣ ଥିଲା ଗୋଟେ ଡବା ନଖା। ସେଇଥିରୁ ପାଞ୍ଚଟା ନା ଛଅଟା ସେ ଖାଇଛି 5 ମାସ ପର୍ଯ୍ୟନ୍ତ ଖାଇଲା। 5 ମାସରୁ ବି ଆଉ ବି ତାକୁ ସେଇଟା ବି ପସନ୍ଦ ହେଲାନି। ମାନେ ସେଇଟା କ'ଣ ହେଲା ନା ବାନ୍ତି ଗଲା, ଓକାଳି ମୋକାଳି ହେଲା ସେଇଟା ତା ବି ଦେହରେ ଖାଇଲାନି। ଗଲାନି। ଦେହରେ ବି ଗଲାନି, ତା ପେଟ ବି ପୁରିଲାନି। ସେ ପାଣିଟା ଖାଲି ଆଉ କେତେ ଦିନ ଖାଇବ? ତାପରେ ଆମେ ଆଣିକି ଦେଲୁ ତାଙ୍କୁ ଲାକ୍ଟୋଜିନ୍ ଦେଉଥିଲୁ। ଲାକ୍ଟୋଜିନ୍ ପରେ ଦେଲୁ ସେଲାକ୍ସ। ତାପରେ 5 ମାସରୁ 6 ମାସର ଖାଇବା କଥା, ସେ 5 ମାସରୁ ସେଲାକ୍ସ ଖାଇଲା। ତାପରେ ଖାଇଲା 11 ମାସ ପର୍ଯ୍ୟନ୍ତ ଖାଇଛି। 11 ମାସରୁ ତାକୁ ବାଧ୍ୟ ହେଇକି ମୁଁ ଭାତ ଦେଲି, କାହିଁକି ନା ସେ ଜିନିଷଟାକୁ ବି ସେ ବି ଆଉ ପସନ୍ଦ କଲାନି। କୋଉ ଟିକେ ଟିକେ କେତେବେଳେ ଖାଇଲା, ଆଉ ଖାଇଲାନି, ଆଉ ସବୁବେଳେ ଢଳା ହେଲା। ତାପରେ ଇଏ ଜଣଙ୍କ ପାଖରେ ଯାଇ ଡ୍ୟୁଟି କରିଥିଲେ। ସିଏ 250 ଟଙ୍କା ଲେଖା ଦିଏ, ସକାଳ 6ରୁ ସନ୍ଧ୍ୟା 6 କରିଦିଏ 250 ଟଙ୍କା। ତାପରେ ଛୁଆ ଖାଦ୍ୟ ସବୁ ଆମେ ପରିବାର ମ୍ୟାନେଜ୍ କରି ହେଲାନି। ବାଧ୍ୟ ହେଇକି ମୁଁ ତାକୁ ଭାତ ଖୁଆଇଲି। ତାପରେ ତ ଭାତ ଖାଉଛି, ଭାତ ଖାଉଛି। ଆମ ତିନି ଜଣଙ୍କର ପ୍ରଧାନ ଖାଦ୍ୟ ହେଲା ଭାତ। ଭାତକୁ ଛାଡ଼ିଦେଲେ ଆମେ ଜଳଖିଆ ଟୋଟାଲ୍ କେହି ବି ପସନ୍ଦ କରୁନା। ଜଳଖିଆ ଖାଇଲେ ଆମକୁ ମଲାଙ୍କ ସମାନ ଲାଗେ ନା ଗଲେ। ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, 4 ଘଣ୍ଟା ପରେ ମାମାର ଖିଆ ସରିଲା। ଖିଆ ସରିନେଇ, କାହିଁକି ନା ଛତୁ ଆହୁରି 3 ଚାମଚ ବଳିଗଲା, ଖାଇଲାନି। ଆ, ଜଲ୍ଦି ଆ, ଜଲ୍ଦି ଆ। ଏ ତ ଡ୍ରେସିଂ ହେଲା। ଡ୍ରେସିଂ ହେଇକି ଟିକିଲିଟା ଲଗେଇଛି। ଟିକିଲିଟା ଲଗେଇକି ତାର ହାତ ମାରୁଛି। ବାବା ବାବା, ୱାଓ! ଆସ। ବାପ ଝିଅ ତାଙ୍କ ଟ୍ୟୁସନ୍ ଦିଦି ବସିଛନ୍ତି। ଫାଇନାଲି ସାଙ୍ଗମାନେ, ମାମା ତାର ଟ୍ୟୁସନ୍ ଗଲା, ମୁଁ ମୋର ଯାଉଛି, ମୋର ଲଗାଲଗି କରିବି। ତ ସାଙ୍ଗମାନେ, ମୋର ଫାଇନାଲି ମେକଅପ୍ ବକ୍ସ ଓପନ୍ ହେଇଗଲା। ମୋର ବିଶେଷ ମୁଁ କିଛି ଲଗାଏନି, ଜଷ୍ଟ ଟିକେ କ୍ରିମ୍ ଆଉ ପାଉଡ଼ର ହେଇଗଲେ ମୋର କାଫି। ଲିପଷ୍ଟିକ୍ଟା କିନ୍ତୁ ମେନ୍। ଲିପଷ୍ଟିକ୍କୁ ଛାଡ଼ିଦେଲେ ମୁଁ ଆଉ କେଉଁଟାକୁ ବେଶୀ ପସନ୍ଦ କରେନି। ମୋ ବିନ୍ଦିଟା ମୁହଁରେ ଥିଲା କାଲିଠୁ, ସେଇଟାକୁ ମୁଁ ନେଇ ଆସିକି ହାତରେ ଲଗାଇ ଦେଇଛି। ତାପରେ ବର୍ତ୍ତମାନ କାନ୍ଥରେ ପୁଟି ଦିଆହେଲା। ଆମର କ୍ରିମ୍ ପାଉଡ଼ର ବହୁତ କିଛି ଅଛି। ଯେତେ ଯାହା ଲଗେଇଲେ ବି ଚୁଲି ପାଖକୁ ଗଲାବେଳକୁ ସିଏ ସବୁ ଧୋଇ ହେଇଯିବ ଝାଳରେ, ଆଉ କିଛି ହିଁ ରହିବନି ମୁହଁରେ। ହେଭି ମେକଅପ୍ ବି ମୁଁ କିଛି ନିଏନି, ଏଇ ଜଷ୍ଟ ଟିକେ କ୍ରିମ୍ ପାଉଡ଼ର। ମୋର ଫେଭରେଟ୍ ହ୍ୱାଇଟ୍ ୱାନ୍ ପାଉଡ଼ର, ସେଇଟା ମୁଁ ସବୁବେଳେ ସବୁବେଳେ ମୋର ସେଇଟା ବହୁତ ପସନ୍ଦ। ମୁଁ ପଣ୍ଡସ୍ ପାଉଡ଼ର ଲଗାଇଲେ ମୋ ମୁହଁଟା କଳା ପଡ଼ିଯାଏ, ସେଥିପାଇଁ ମୁଁ ଲଗାଏନି। ମୁଁ ସେଥିପାଇଁ ଲଗାଏନି ପଣ୍ଡସ୍ ପାଉଡ଼ର। ମୋର ଗୋଟେ ଅଛି ବଡ଼ଟେ, ମୁଁ ଲଗାଉନି, କାହିଁକିନା ସେଇଟା ମୋତେ ସୁଟ୍ କରୁନି। ଆଉ ତାପରେ ପାଉଡ଼ର ସେତିକି ମୁହଁ ଦେଖାଗଲାନି ବୋଲି, କଳା ଲୋକ ଯେହେତୁ ଆଉ ଟିକେ ନେସି ହେଇଗଲି, ଧଳା ହେବା ପାଇଁ ଚେଷ୍ଟା କରୁଛି। ଦେଖାଯାଉ ଫଳ ମୋର କେଉଁଦିନ ମିଳିବ। ଏବେ ବନ୍ଦ। ତାପରେ ମୋ ବିନ୍ଦିଟାକୁ ମୁଁ ଲଗେଇଦେବି। ମୁଁ ୱେଷ୍ଟ କରେନି ବିନ୍ଦି ଗୁଡ଼ାକ। ମୋର କାଲିର ବିନ୍ଦି ମୁଁ ସେଇଟାକୁ ଗାଧୋଇବା ପୂର୍ବରୁ ରଖିଦିଏ, ପୁଣି ସେଇଟାକୁ ଗାଧୋଇକି ଆସିଲା ପରେ ଲଗେଇଦିଏ। ଗୋଟେ ବିନ୍ଦି ମୋର 2-3 ଦିନ ପଳାଏ। ଆଉ ସବୁଠୁ ମୂଲ୍ୟବାନ ଜିନିଷ ହେଲା ମୋ ସିନ୍ଦୁର। ସେଇଟା ବହୁତ ଜୋରେ ଟାଇଟ୍ ହେଇଯାଇଛି। ଏଇ ଡବାଟା, ମାନେ ଏଇ ସିନ୍ଦୁର ଫରୁଆଟା ମୋ ପାଇଁ ବାପା ଆଣିଥିଲେ ପିତ୍ତଳର। ବାପା ମୋତେ ଏଇଟା ଆଣିଥିଲେ ମୋ ବାହାଘର ବର୍ଷ, କିଣିକି ମୋତେ ଦେଇଥିଲେ। ଆଉ ଖିରିକ କାଠି ସାଙ୍ଗମାନେ ସବୁଠୁ ମାନେ ଶୁଭଦାୟକ। ଯେତିକି ବି ସ୍ତ୍ରୀ ଲୋକ ଅଛନ୍ତି, ଖିରିକ କାଠିରେ ସିନ୍ଦୁର ଲଗେଇଲେ ତାଙ୍କ ସ୍ୱାମୀଙ୍କର ଆୟୁଷ ବଢ଼େ ଆଉ ସ୍ୱାମୀଙ୍କର ସବୁବେଳେ ମଙ୍ଗଳ ହିଁ ହୁଏ। ଆସୁଥିବା ବିପଦ ସବୁ ଟଳିଯାଏ। ମୁଁ ସବୁବେଳେ 2 ଟାଇମ୍ ସିନ୍ଦୁର ଲଗାଏ। ଆଉ ଆପଣମାନଙ୍କୁ ବି କହିଦେଉଛି, ଡିଆସିଲି କାଠି କି କୌଣସି ତୂଳୀରେ ଲଗାଇବା ଆବଶ୍ୟକ ନାହିଁ। ଲଗାଇବେ ଯଦି ଆଙ୍ଗୁଠିରେ, ନିଜ ଆଙ୍ଗୁଠିରେ ଲଗାଇବେ, ନହେଲେ ନାହିଁ ଆମର ଫିରିକ କାଠି, ଫିରିକ କାଠିରେ ଲଗାଇବେ। ତ ଏବେ ମୋର ସରିଲା ସାଙ୍ଗମାନେ। ମୁଁ ମୋର ଟିକେ ଶଙ୍ଖା ସିନ୍ଦୁରକୁ ଜୁହାର ହେଇଯିବି ମୋ ସ୍ୱାମୀଙ୍କର ଶୁଭ ମାନସିକି। ମୋ ସ୍ୱାମୀଙ୍କୁ ସବୁବେଳେ ପ୍ରଭୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଏତିକି ତାଙ୍କ ପାଖରେ ମୋର ଅନୁରୋଧ। ଆଉ ମୁଁ କିଛି ବି ଚାହେଁ ନା। ସେ ମୂଲ୍ୟବାନ ଜିନିଷ ହିଁ ମୋ ସ୍ୱାମୀ, ଆଉ ମୂଲ୍ୟବାନ ଜିନିଷ କିଛି ନୁହେଁ ନା। ଟିକେ ମିଷ୍ଟେକ୍ରେ ଖସି ଯାଇଥାନ୍ତା, ତଥାପି ମୁଁ ମ୍ୟାନେଜ୍ କରିନେଲି। ତାପରେ ତଥାପି ମୋ ମୁହଁଟା ଟିକେ ଖାଲି ଖାଲି ଲାଗୁଥିଲା। ଆଉ ମେନ୍ ଜିନିଷ ତ କହିଦେଲି। ତାପରେ ମେକଅପ୍ଟା କମ୍ପ୍ଲିଟ୍ ହେବ, ଲିପଷ୍ଟିକ୍ ବିନା ତ ହେଇପାରିବନି। ଲିପଷ୍ଟିକ୍ ବି ମୋର ଅଲୱେଜ୍ ଫେଭରେଟ୍। ମୁଁ ସେଥିପାଇଁ ଭାବିଲି ଟିକେ ଲିପଷ୍ଟିକ୍ ଲଗାଇଦେବି। ଲିପଷ୍ଟିକ୍ଟା ମୁଁ ସବୁବେଳେ ଲଗାଏ, ଟିକେ କାହିଁ ଲିପଷ୍ଟିକ୍ ଟିକେ ଲଗାଇଦିଏ। ବାହାରକୁ କୁଆଡ଼େ ଗଲେ ଟିକେ ଅଧିକ ଲଗାଏ, ନହେଲେ ଘରେ ଟିକେ ଟିକେ ଲଗାଇଦିଏ। ଫାଇନାଲି ସାଙ୍ଗମାନେ, ମୋର ଲଗାଲଗି ସବୁ ସରିଲା। ମୁଁ ଯାଉଛି ଏବେ ଠାକୁର ପୂଜା କରିବି। ଆଉ କମେଣ୍ଟ କରି କହିବେ ମୋ ମେକଅପ୍ଟା ଆପଣମାନଙ୍କୁ କେମିତି ଲାଗିଲା। ମୋତେ ସିମ୍ପଲ୍ ମେକଅପ୍ ହେବା ପାଇଁ ବହୁତ ଭଲ ଲାଗେ। ବାବୁଆ ରେ, ବାବୁଆ ରେ, ବାହୁ ବାବୁଆ ରେ।